ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଏକ୍ସପର୍ଟ ହିସାବରେ ଲୋକଙ୍କୁ ସଚେତନ ଧର୍ମ ବର୍ତ୍ତମାନ ମଧ୍ୟ COVID-19 ର ଯୋଉ ଦ୍ୱିତୀୟ ଲହରରୁ ଓଡ଼ିଶା ବାଦ ପଡିଛି ବୋଲି କହିବା ଭୁଲ ହେବ। ବର୍ତ୍ତମାନ ମଧ୍ୟ ଆମେ ଭଲରେ ବି ଅଛୁ, ଆମର ଚାନ୍ସେସ୍ ଅଛି, ଯଦି ବି ଓଡ଼ିଶା ବହୁତ ଭଲ କରିଛି ଅନ୍ୟ ରାଜ୍ୟ ତୁଳନାରେ। କିନ୍ତୁ ବର୍ତ୍ତମାନ ସରକାରୀ ନିୟମ ଯୋଉ COVID-19 ର ଗାଇଡଲାଇନ୍ ଯୋଉଟା ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ପ୍ରପର ସାନିଟାଇଜେସନ୍ କରିବା, ଅଯଥାରେ କୌଣସି ଭିଡ଼ଭାଡ଼ ଜାଗାକୁ ଯିବା ନାହିଁ, ଏବଂ ଭ୍ୟାକ୍ସିନେସନକୁ ଯେତେ ପାରନ୍ତୁ ଯେତେ ମାତ୍ରାରେ ଆମେ ତାକୁ ଏକ୍ସେପ୍ଟ କରିବା, ଆମେ କୌଣସି ଭ୍ରାନ୍ତି ନାହିଁ। ଯଦି ସରକାର ମାନେ ଯୋଉ ଯେହେତୁ ତଥ୍ୟ ଭିତ୍ତିକ, ଏମିତି ନାହିଁ କି ଭ୍ୟାକ୍ସିନେସନ ଆମେ କେବଳ ଗୋଟେ ଜଷ୍ଟ ଫର୍ମାଲିଟି ହିସାବରେ ଦଉଛୁ, ଏହା ଲାବୋରେଟରୀ ଟେଷ୍ଟେଡ ହେଲା ପରେ ଯାଇକି ଦିଆଯାଇଛି ଫେଜ୍ ୱାନ୍ ଫେଜ୍ ଟୁ ଫେଜ୍ ଥ୍ରୀ ଟ୍ରାଏଲ ପରେ। ତେଣୁ ଏହାକୁ ମଧ୍ୟ ଏକ୍ସେପ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି, ଏବଂ ସରକାରଙ୍କୁ ସହଯୋଗ କରିବାର ମଧ୍ୟ ଆବଶ୍ୟକତା ରହିଛି।